ରାଜଧାନୀରେ ତ୍ରିକୋଣୀୟ ପ୍ରେମକୁ ନେଇ ଚର୍ଚ୍ଚା। ଆସିଲା ମୃତ୍ୟୁ ପୂର୍ବର ଶେଷ ଚାଟିଂ। ତୁ ମୋତେ ଭୁଲି ଯା, ମୁଁ ଆଉ କାହାର। ପ୍ରେମିକା ପାଇଁ ଜୀବନ ହାରିଲେ ପ୍ରେମିକ। ଆତ୍ମହତ୍ୟା କରିଥିବା ପ୍ରେମିକଙ୍କର ନାଁ ହେଉଛି ରାହୁଲ ଗୋଛାଇତ। ପ୍ରେମିକା ଜଣକ ନୟାଗଡ଼ ଓଡ଼ଗାଁ ନନ୍ଦୀଘର ଗାଁର ବାସିନ୍ଦା। ଦୀର୍ଘ 3 ବର୍ଷର ପ୍ରେମରେ ପଡ଼ିଛି ଯବନିକା। ପ୍ରେମିକା ପାଇଁ ଜୀବନ ହାରିଛନ୍ତି ପ୍ରେମିକ ରାହୁଲ ଗୋଛାଇତ। ଏଭଳି ଅଭାବନୀୟ ଘଟଣା ଘଟିଛି ରାଜଧାନୀର ଖଣ୍ଡଗିରି ଥାନା ବରମୁଣ୍ଡା ଅଞ୍ଚଳରେ। ପ୍ରେମିକ ରାହୁଲ ବରମୁଣ୍ଡାର ମଙ୍ଗଳା ମନ୍ଦିର ହରିଜନ ସାହିରେ ରୁହନ୍ତି। 3 ବର୍ଷ ତଳେ ଉକ୍ତ ଯୁବତୀଙ୍କ ସହ ଗଢ଼ି ଉଠିଥିଲା ରାହୁଲଙ୍କର ପ୍ରେମ ସମ୍ପର୍କ। ସମ୍ପର୍କ ନିବିଡ଼ ହେବା ପରେ ପରସ୍ପର ଏକାଠି ବୁଲିବା, ରିଲ୍ସ ବନାଇବା ସହ ମଜାମସ୍ତି କରୁଥିଲେ ରାହୁଲ ଓ ତାଙ୍କ ପ୍ରେମିକା। ସବୁକିଛି ଠିକ୍ଠାକ୍ ବି ଚାଲିଥିଲା। ହେଲେ ହଠାତ୍ ବଦଳିଗଲା ପ୍ରେମିକାର ଚାଲିଚଳନ। ଫେସବୁକ୍ର ଫେକ୍ ଆଇଡି ଖୋଲି ଅନ୍ୟ ଯୁବକଙ୍କ ସହ ସମ୍ପର୍କ ରଖିବା ଆରମ୍ଭ କରିଥିଲେ ଯୁବତୀ ଜଣକ। ଧୀରେ ଧୀରେ ଏକଥା ଜାଣିବାକୁ ପାଇଥିଲେ ରାହୁଲ। ପରେ ଏହି ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ହୋଇଥିଲା ବଚସା। ପ୍ରେମିକା କୁଆଡ଼େ କହିଥିଲା, "ମୋ ଇଚ୍ଛା, ମୁଁ ଯାହାକୁ ପ୍ରେମ କରିବି। ଆଉ ତୁମେ ଯଦି ପ୍ରକୃତରେ ମୋତେ ଭଲ ପାଉଛ, ତେବେ ଆଜିଠାରୁ ସବୁଦିନ ପାଇଁ ମୋତେ ଭୁଲିଯାଅ। ମୁଁ ଅନ୍ୟ ଜଣକୁ ବାହା ହେବି।" ପ୍ରେମିକାଠାରୁ ଅଲଗା ହୋଇ ସବୁଦିନ ପାଇଁ ଦୁନିଆ ଛାଡ଼ିଦେଲା ପ୍ରେମିକ ରାହୁଲ। ଏହାରି ମଧ୍ୟରେ ମୃତ୍ୟୁ ପୂର୍ବର ଶେଷ ଚାଟିଂ ହାତରେ ଲାଗିଛି। ପ୍ରାଥମିକ ଅନୁଧ୍ୟାନର ତ୍ରିକୋଣୀୟ ପ୍ରେମ ପାଇଁ ଯୁବକ ଜଣକ ଜୀବନ ହାରିଥିବା ସନ୍ଦେହ କରାଯାଉଛି। ସରକାରୀ ଚାକିରି କରିନଥିବାରୁ ମୃତ ଯୁବକଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ ଯୁବତୀ ଜଣକ। ତେବେ ଉଭୟ ମନ୍ଦିରରେ ବାହା ହୋଇଥିଲେ ବୋଲି ମୃତ ଯୁବକଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। Bureau report, news web Odisha.